ନମସ୍କାର, ମୁଁ ଆଦିତ୍ୟ ଦାସ। ଏବେ ଏବେ ଆମେ ଗୋଟେ ରାଜନୈତିକ ଦଳ ଗଠନ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ଭାରତୀୟ ମାନବ ପ୍ରେମୀ ସେବା ପାର୍ଟି। ତ ଏଇ ଏଇ ଦୁଇ ଏଇ ଗୋଟେ ଦୁଇ ଦିନ ଭିତରେ ଅନେକ ଲୋକ ଶତ୍ରୁ ହୋଇଗଲେଣି, ଅନେକ ନୂଆ ମିତ୍ର ବି ତିଆରି ହେଲେଣି, ଅନେକ ଲୋକ ଅପୋଜ୍ କରୁଛନ୍ତି, ଅନେକ ଲୋକ ତମେ କରିପାରିବନି କହୁଛନ୍ତି। ସେ ଯିଏ ଯାହା ବି କହୁ, ଆମର ଢୋ ମୁଁ ଜାଣିଛି, ମୁଁ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛି ସେଇଟା ଏତେ ସହଜର ବ୍ୟାପାର ନୁହଁ। ଯଦି ମୋତେ କେବଳ ରାଜନୀତି ହିଁ କରିବାର ଥିଲା, ନା ଅନେକ ଦଳ ଅଛି ଭାରତରେ, ଓଡ଼ିଶାରେ, ମୁଁ କେଉଁ ଦଳରେ ବି ଗୋଟେ ଜଏନ୍ କରିଥାନ୍ତି। ଗୋଟେ ସ୍ୱତନ୍ତ୍ର ଦଳ ପ୍ରସ୍ତୁତ କରିବା ପାଇଁ ଏତେ ବଡ଼ ଦୁଃସାହସ କାମ କରିନଥାନ୍ତି। ତେବେ ଏବେ ମୁଁ କହିବାକୁ ଯାଉଛି, କେଉଁମାନେ ଆମ ଦଳରେ ଜଏନ୍ କରିପାରିବେ? ସମସ୍ତେ ଆମ ଦଳରେ ଜଏନ୍ କରିପାରିବେ ନାହିଁ, ମୁଖ୍ୟ କଥା ହେଉଛି ସପୋର୍ଟ ସମସ୍ତେ କରିପାରିବେ, ଭୋଟ୍ ସମସ୍ତେ ଆମ ଦଳର ପ୍ରାର୍ଥୀମାନଙ୍କୁ ଦେଇପାରିବେ। କିନ୍ତୁ ଯେଉଁମାନେ ଆମ ଦଳରୁ ପ୍ରାର୍ଥୀ ହୋଇକି ଛିଡ଼ା ହେବେ, ତାଙ୍କର କିଛି ଗୋଟେ ଯେଉଁ ଆଗ୍ରିମେଣ୍ଟ ରହିବ, ସେଥିରେ ସେମାନେ ରାଜି ହେବା ରହିବା ଦରକାର। ପ୍ରଥମ କଥା ହେଉଛି, ଯିଏ ବି ଉମେଦୁଆର ପ୍ରାର୍ଥୀ ହୋଇକି ଠିଆ ହେବ ଆମ ଦଳରୁ, କୌଣସି ଏରିଆରୁ ବି, ସେ ତ ପ୍ରଥମେ ଗୋଟେ ଗ୍ରାଜୁଏଟ୍ ହୋଇଥିବା ଦରକାର। ବିନା ଗ୍ରାଜୁଏସନ୍ରେ ସେ କୌଣସି ଦଳରୁ ପ୍ରାର୍ଥୀ ଭାବରେ ଠିଆ ହୋଇପାରିବ ନାହିଁ ଆମ ଦଳରୁ। ଦୁଇ ନମ୍ବର କଥା, ମୁଁ ବ୍ୟକ୍ତିଗତ ଭାବରେ ବସିକି ତା'ର ଇଣ୍ଟରଭ୍ୟୁ ନେବି, ସେ କେମିତିକା ଲୋକ, ତା'ର ଇଣ୍ଟେନସନ୍ କ'ଣ, ସେ ପ୍ରକୃତରେ କ'ଣ କରିବାକୁ ଚାହୁଁଛି। ମୋତେ ଯଦି ସାଟିସ୍ଫାଏ ନ ଲାଗିଲା, ତାହେଲେ ମୁଁ ତାକୁ କେବେ ବି ଆମ ଦଳରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇପାରିବ ନାହିଁ। ମୁଁ ସାଟିସ୍ଫାଏ ହେବା ଦରକାର, କାହିଁକିନା ମୋ ଆଇଡ଼ିଓଲୋଜି ତା ଭିତରେ ଥିବା ଦରକାର, ନହେଲେ ଯେଉଁ ଏତେ ବଡ଼ ଉଦ୍ଦେଶ୍ୟ ନେଇକରି ମୁଁ ବାହାରିଛି, ସଫଳ ହୋଇପାରିବିନି। ତିନି ନମ୍ବର କଥା, ଯିଏ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବ, ସେ ଯଦି ଜିତିଲା ପରେ ବି 50 ବର୍ଷ ପରେ ସେ ନିଜେ ଇସ୍ତଫା ଦେବେ, 50 ବର୍ଷ ପରେ ସେ ଅବସର ନେବେ, 50 ବର୍ଷ ପରେ ଆଉ ସେ ରାଜନୀତି କରିପାରିବେନି, ଆମର ଆଡ଼ଭାଇଜର ହିସାବରେ ସେ ଆମ ଦଳରେ ରହିବେ, 50 ବର୍ଷ ପରେ ପୋଜିସନରେ ରହିପାରିବେନି। ଚାରି ନମ୍ବର କଥା, ବ୍ୟକ୍ତିଗତର ସମସ୍ତ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ଥିବା ଦରକାର, ସମସ୍ତ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ, ସେ କେବଳ ଦେଶ ସ୍ୱାର୍ଥ ପାଇଁ ଲଢ଼ି ପାରୁଥିବା ଦରକାର, ତାହେଲେ ଯାଇକି ସିଏ ଆମ ଦଳରେ ପ୍ରାର୍ଥୀ ହୋଇ ଛିଡ଼ା ହୋଇପାରିବେ। ତାପରେ ସିଏ ଯେଉଁ ଜାଗାରୁ ଜିତିବେ, ଯେଉଁ ଜାଗାରୁ ଆମ ଦଳରୁ ପ୍ରାର୍ଥୀ ହୋଇକି ଯେଉଁ ଜାଗାରୁ ଜିତିବେ, ଗୋଟିଏ ବର୍ଷ ଭିତରେ ଯଦି ସେଇ ଜାଗାରେ ଗୋଟେ ବିରାଟ ବଡ଼ ଆଖି ଦୃଶ୍ୟ ପରିବର୍ତ୍ତନ କରି ନପାରିଲେ, ତାହେଲେ ସେ ନିଜେ ନିଜେ ସେ ପଦବୀରୁ ଇସ୍ତଫା ଦେବା ଦରକାର, ନହେଲେ ଆମେ ତାଙ୍କୁ ବହିଷ୍କାର କରିବୁ, ଦଳରୁ ବହିଷ୍କୃତ କରିବୁନି, ସେଇ ପଦବୀରୁ ତାଙ୍କୁ ବହିଷ୍କୃତ କରିବା ପାଇଁ ଦାବି କରିବୁ। ତାପରେ ଗୋଟେ ସାଧାରଣ ଲୋକ ବଞ୍ଚିବା ପାଇଁ ଯେତିକି ଜିନିଷ ଆବଶ୍ୟକ, ଗୋଟେ ଭଲ ଘର, କିଛି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ, ଆଉ ଗୋଟେ ଗାଡ଼ି, ତାଠୁ ଅଧିକା ସମ୍ପତ୍ତି ସେ କରିପାରିବ ନାହିଁ ତା'ର ଲାଇଫ୍ ଜୀବନ କାଳ ଭିତରେ, ଆମ ଦଳରୁ ଯିଏ ପ୍ରାର୍ଥୀ ହୋଇକି ଛିଡ଼ା ହେବ, ଏଇଟା ସାରା ଜୀବନ ପାଇଁ। ଏଥିରେ ଯଦି ପ୍ରସ୍ତୁତ, ତାହେଲେ ସିଏ ଆମ ଦଳରେ କେବଳ ପ୍ରାର୍ଥୀ ହୋଇକି ଛିଡ଼ା ହୋଇପାରିବ, ଦରକାର ପଡ଼ିଲେ ସେ ମରିବା ପାଇଁ ବି ପ୍ରସ୍ତୁତ ଥିବା ଦରକାର ଦେଶ ପାଇଁ। ପ୍ରାଇମେରୀ ଷ୍ଟେଜ୍ରେ ତ ଏତିକି ରୁଲ୍ସ ଅଛି, ଏଇମାନେ ହିଁ ଆମ ଦଳରେ ଛିଡ଼ା ହୋଇପାରିବେ। ତେବେ ଆମ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ, ଆମ ଦଳ କ'ଣ କରିବ ଆଗକୁ? ଆମ ଦଳ ଯଦି କ୍ଷମତାରେ ଆସୁଛି, ସତ୍ତାକୁ ଆସୁଛି, ଆମେ ଯଦି ସତ୍ତାକୁ ଆସି ନ ପାରିଲୁ, ତ ବିରୋଧୀ ଶାସକ ଦଳରେ ଯିଏ ଥିବ ତା'ର ବିରୋଧୀ ହୋଇକି ଭୁଲ କଲେ ଠିଆ ହେବୁ ତା ସାମ୍ନାରେ, ଯାହା ଭୁଲ କରିବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଆଉ ଯଦି ଆମ ଦଳ ସତ୍ତାକୁ ଆସୁଛି, ଆମ ଦଳ କ'ଣ କାମ କରିବ? ମୁଁ ଜାଣିଛି ଏଇଟା ସହଜ ନୁହଁ, କିନ୍ତୁ ଇମ୍ପସିବୁଲ୍ ନୁହଁ, ଏଇଟା ପସିବୁଲ୍। ଯଦି ଗୋଟେ ରାଜନୀତିର ଯିଏ ମୁଖ୍ୟ ହେଡ଼ ଅଛନ୍ତି, ସେ ଯଦି ଚାହିଁଲେ ଏଇଟା ସାଙ୍ଗେ ସାଙ୍ଗେ ସମ୍ଭବ ହୋଇପାରିବ, କିନ୍ତୁ ସେ ଚାହୁଁନାହାନ୍ତି କେବେ ବି, ଖାଲି ଖାଇବା ପିଇବା ମାରିବାରେ ତ ସବୁ ବ୍ୟସ୍ତ, ଆଉ ଦେଶ ମଙ୍ଗଳ କଥା ସେ ଚିନ୍ତା କରିବେ କେମିତି? ତାହେଲେ ଆମ ଦଳର ଆଭିମୁଖ୍ୟ କ'ଣ, ଆମ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଦରକାର? ଆମେ ଆସିଲା ପରେ ସତ୍ତାକୁ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ଦରକାର, ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ। ଆଉ ଯେଉଁମାନେ ମେଡ଼ିକାଲ ପାଇଁ ପାଠ ପଢ଼ିବେ, ସେମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ସେମାନେ ଯଦି ପାସ୍ କରୁଛନ୍ତି, ତାହେଲେ ପୁରା ଏଣ୍ଟ୍ରାନ୍ସ ପରଠୁ ନେଇକି ଡକ୍ଟର ହେବା ପର୍ଯ୍ୟନ୍ତ ସବୁ ଖର୍ଚ୍ଚା ଗଭର୍ଣ୍ଣମେଣ୍ଟ ଦେବ, ସବୁ ଖର୍ଚ୍ଚା, ଗୋଟେ ବି ଟଙ୍କା ସେ ପିଲାକୁ ଦେବାକୁ ପଡ଼ିବନି, ଯେଉଁଥିରେ କି ଗୋଟେ ପିଲା ଦିଲ୍ଲୀରୁ ମେଡ଼ିକାଲ ଡାକ୍ତରୀ ପାଠ ପଢ଼ିପାରିବ, ଆଉ ସେ ଦେଶ ସେବାରେ ନିଜର ଡାକ୍ତରୀ ପାଠଟାକୁ ଲଗେଇବ। ଆଉ ଯଦି 1 କୋଟି ଟଙ୍କା ଡୋନେସନ୍ ଦେଇକରି ସେ ଡକ୍ଟର ହୋଇଥିବ, ସେ ସେବାରେ କେମିତି ଲଗେଇବ? ତ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଫ୍ରି ହେବା ଦରକାର ନୁହେଁ, ହେବ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଫ୍ରି ହେବ, ଆଉ ଯେତିକି ରୋଗୀ ଆସିବେ ସମସ୍ତଙ୍କୁ ଟ୍ରିଟମେଣ୍ଟ ବି ଫ୍ରି, ଛୁଞ୍ଚି ବି କିଣିବାକୁ ପଡ଼ିବନି,
ଦାମିକାରୁ ଦାମିକା ମେଡ଼ିସିନ୍ ବି ଫ୍ରି। ଏଟା କେମିତି ହେବ ମୁଁ ସବୁ ଏଷ୍ଟିମେଟ୍ କରିସାରିଛି। ଏଟା ଅତି ସହଜ କାମ ଆକ୍ଚୁଆଲି, ଯଦି ଚାହିଁବ ଜଣେ ଅନେଷ୍ଟଲି, କିନ୍ତୁ ଶହେ ଚିକି ଚାହୁଁନାହାନ୍ତି ରାଜନେତାମାନେ। ଏଟା ଚାହିଁଲେ ଏଟା ଚୁଟକି ଚୁଟକିରେ କରିହେବ ଜିନିଷ, ଯିଏ ପାର୍ଟି ସତ୍ତାରେ ଥିବ, ଦଳରେ ଥିବ, ମୋ ଶାସକ ଦଳରେ ଯିଏ ଥିବ। ନେକ୍ସଟ, ୱାନ୍ ନେସନ୍ ୱାନ୍ ଏଜୁକେସନ୍ ହେବା ଦରକାର। ଯେଉଁ ଷ୍ଟାଣ୍ଡାର୍ଡ଼ର ଏଜୁକେସନ୍, ଯେଉଁ କ୍ୱାଲିଟି ଏଜୁକେସନ୍ ଜଣେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଇପାରୁଛି, ସେଟା ସାଧାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସମସ୍ତଙ୍କୁ ମିଳିବ। ସେଥିପାଇଁ କୌଣସି ପ୍ରକାର ଫି ଲାଗିବନି, ଆଡ଼ମିସନ୍ ଫି ବି ଲାଗିବନି, ବହିଠୁ ନେଇକରି ଖାଇବାଠୁ ନେଇକରି ସବୁ ଜିନିଷ ଫ୍ରି ଦିଆହେବ, ହଷ୍ଟେଲ ଆକୋମେଡ଼େସନ୍ ବି ଫ୍ରି ଦିଆହେବ। ୱାନ୍ ନେସନ୍ ୱାନ୍ ଏଜୁକେସନ୍ ହେବା ଦରକାର। ୟାଙ୍କର ବହି ଗୋଟେ ପ୍ରକାର ଅଲଗା, ତାଙ୍କର ବହି ଆଉ ଗୋଟେ ପ୍ରକାର ଅଲଗା, ତାଙ୍କୁ ଗୋଟେ ଷ୍ଟାଇଲରେ ପଢ଼ାଯିବ, ୟାଙ୍କୁ ଗୋଟେ ଷ୍ଟାଇଲରେ ପଢ଼ାଯିବ, ନା, ସମସ୍ତେ ଯେଉଁଟା ହାଇ କ୍ୱାଲିଟି ଏଜୁକେସନ୍ ଯେଉଁଟା ଅଛି ସେହି ଧରଣର ଶିକ୍ଷା ସମସ୍ତଙ୍କୁ ଦିଆଯିବ। ଦୁଇ ନମ୍ବର କଥା, ପ୍ରତି ଗାଁରେ ପ୍ରାଥମିକ ବିଦ୍ୟାଳୟ ହେବ। ପ୍ରତି ଜିଲ୍ଲାରେ, ଜିଲ୍ଲା କେତେ ବଡ଼ ଅଛି, କେତେ ଜନସଂଖ୍ୟା ଅଛନ୍ତି, ସେହି ହିସାବରେ କଲେଜ ହେବ। ତାପରେ ଚିକିତ୍ସାଳୟ, ଏକ ତ କହିଦେଇଛି ମେଡ଼ିକାଲ, ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ମାନେ ଯେଉଁ ଭଳିଆ ଫ୍ୟାସିଲିଟି SCB ମେଡ଼ିକାଲରେ ଆଭେଲେବୁଲ ଅଛି, କିନ୍ତୁ ଡକ୍ଟରମାନେ କରୁନାହାନ୍ତି, ନର୍ସମାନେ କରୁନାହାନ୍ତି, ଷ୍ଟାଫ୍ମାନେ କରୁନାହାନ୍ତି, ସେହିଭଳିଆ SCB ଭଳିଆ, SCB ମେଡ଼ିକାଲ ଭଳିଆ ସବୁ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ହେବା ଦରକାର। ଦରକାର ନାହିଁ, ହେବ, ହେଇପାରିବ, ଏଇଟା ସମ୍ଭବ, ମୁଁ ସବୁର ଏଷ୍ଟିମେଟ୍ କରିସାରିଛି। ପ୍ରତି ଜିଲ୍ଲାରେ ପ୍ରାଥମିକ ଚିକିତ୍ସାଳୟ ହେବ, ପ୍ରତି 1000ରୁ 2000 ଜନସଂଖ୍ୟାକୁ ନେଇକରି ଗୋଟେ ପ୍ରାଥମିକ ଚିକିତ୍ସାଳୟ ହେବ। ଯେମିତିକି ପ୍ରାଇମେରୀ ଷ୍ଟେଜ୍ରେ ସେ ସେଇଠି ଦେଖାଇପାରିବ, କିଛି ଅସୁବିଧା ହେଲେ ସିଧା ଡିଷ୍ଟ୍ରିକ୍ଟ ଯେଉଁଠି ଥିବ, ମୁଖ୍ୟ ଚିକିତ୍ସାଳୟ ଯେଉଁଠିକି ଥିବ ସେଠିକି ନେଇପାରିବେ। ପ୍ରତି ଗାଁକୁ ବିଜୁଳି ହେବା ଦରକାର, ପ୍ରତି ଗାଁକୁ ବିଜୁଳି ହେବ, ପ୍ରତି ଗାଁକୁ ରାସ୍ତା ହେବ। ଯେଉଁଟା ଏବେ ଡେଭଲପ୍ କରିଯାଇଛି ତାକୁ, ଯିଏ ତ ଡେଭଲପ୍ରେ ଆଗକୁ ମାଡ଼ିଯାଇଛି ତାକୁ ଆଉ ଡେଭଲପ୍ କରି ଲାଭ କ'ଣ? ଯେଉଁମାନେ ନିଚ ଅଛନ୍ତି, ଯେଉଁ ଗାଁକୁ ଏବେ ବି ରାସ୍ତା ନାହିଁ, ଯେଉଁ ଗାଁକୁ ଏବେ ବି ବିଜୁଳି ନାହିଁ, ତାକୁ ଆଗ ପ୍ରାଇମେରୀ ଫୋକସ୍ କରାହେବ, ସେଇଠୁ ଆରମ୍ଭ ହେବ କାମ। ଯାହା ମୁଣ୍ଡରେ ତେଲିଆ ମୁଣ୍ଡରେ ତେଲ ଢାଲିଲା ଭଳିଆ, ଯିଏ ଧନୀ ତାକୁ ଧନୀ କରି ଚାଲ, ଯେଉଁ ସହର ଆଗେଇ ଚାଲିଛି ତାକୁ ଆଉ ଆଗକୁ ନିଅ, ଆଉ ଯିଏ ତଳିତଳାନ୍ତ ହୋଇଚାଲିଛି ତାକୁ ତଳିତଳାନ୍ତ କରିଦିଅ, ଏଇ ସିଷ୍ଟମ୍ ହେବନି। ପ୍ରତି ଗାଁକୁ ବିଜୁଳି, ପ୍ରତି ଗାଁକୁ ରାସ୍ତା ହେବା ଦରକାର। ଦେଶରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେବଳ ମଦ ନୁହଁ, ଯେତିକି ପ୍ରକାର ନିଶା ପ୍ରଡ଼କ୍ସନ୍ ହେଉଛି ସବୁ ବନ୍ଦ, ଏଇଟା ସବୁ ବନ୍ଦ ହେବ, ଏଇଟା ସମ୍ଭବ, କେବଳ ରାଜସ୍ୱ ଭୟରେ ଏଇଜଣେ କରୁନାହାନ୍ତି। କେମିତି ରାଜସ୍ୱ ଆଦାୟ ହେବ, ଲୋକମାନେ କିଭଳିଆ ହେଲ୍ପ କଲେ ଏସବୁ କାମ ହୋଇପାରିବ, ମୁଁ ସବୁ ଏଷ୍ଟିମେଟ୍ କରିସାରିଛି, ଅତି ସହଜ ଏସବୁ ଜିନିଷ ଗୁଡ଼ାକ। ଯଦି ଗୋଟେ ରାଜନେତା ଦିଲରୁ ଚାହିଁବ ନା, ଏସବୁ ଜିନିଷ ଆରାମସେ କରିପାରିବ। ମୁଖ୍ୟ କଥା ହେଉଛି କି କେହି ଚାହୁଁନାହାନ୍ତି, ଆଉ ମୁଁ ଜାଣିଛି ଏଇ ଭିଡ଼ିଓ ଦେଖିବା ପାଇଁ ବି କାହା ପାଖରେ ସମୟ ନାହିଁ, କେତେବେଳେ 30 ଭିୟର ଅଛନ୍ତି ତ କେତେବେଳେ 34 ତ କେତେବେଳେ 40, କାହିଁକି ସେମାନେ ଦେଖୁନାହାନ୍ତି, ତାଙ୍କର 2 ମିନିଟ୍ ଇଣ୍ଟରେଷ୍ଟ ବି ନାହିଁ ଏ ଜିନିଷରେ, ସମସ୍ତେ ଖାଲି ଦେଖିବା ଦ୍ରଷ୍ଟା ଏଇଠି, ହେଲା, କର୍ତ୍ତା ହେଇକି ଲଢ଼ିବା ପାଇଁ କେହି ଚାହୁଁନାହାନ୍ତି। ମୁଁ ଜାଣିଛି ଏ କାମ ଏତେ ସହଜ ନୁହଁ, କିନ୍ତୁ ଅସମ୍ଭବ ବି ନୁହଁ, ଏଇଟା ମୋତେ ଲଢ଼େଇ କରିବାକୁ ପଡ଼ିବ ଏଇଠି। ତ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି ପ୍ରଥମରେ, କେଉଁମାନେ ମୋ ଆମ ଦଳରେ ଯୋଗଦାନ କରିପାରିବେ, ସେମାନେ ଯଦି ନିମ୍ନଲିଖିତ କ୍ୱାଲିଟି ତାଙ୍କ ଭିତରେ ଅଛି, ସେମାନେ ହିଁ କେବଳ ଆମ ଦଳରୁ ପ୍ରାର୍ଥୀ ଭାବରେ ଛିଡ଼ା ହୋଇପାରିବେ। ବାକି ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ତ ଆମକୁ ନିହାତି ଦରକାର, ଆପଣମାନଙ୍କର ଭୋଟ ଆମକୁ ନିହାତି ଦରକାର। ଏତେ ଏତେ ଚୋର ଖଣ୍ଟ ଲାଞ୍ଚୁଆ ମଦୁଆମାନଙ୍କ ଉପରେ ଭରସା କରିକି ଦେଶକୁ ବିକି ଚାଲିଛନ୍ତି, ଥରେ ମୋ ଉପରେ ଭରସା କରି ଦେଖନ୍ତୁ, ଥରେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଥରେ ମୋ ଉପରେ ଭରସା କରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଶ ପରିବର୍ତ୍ତନ ହେବ, ସବୁ କିଛି ପରିବର୍ତ୍ତନ ହେବ। ଆପଣ ଜାଣିପାରୁନାହାନ୍ତି, ଏତେ ଏତେ ବଡ଼ ବଡ଼ ଡିସିସନ୍ ରାତାରାତି ନେଇଯାଉଛନ୍ତି, ତ ଏସବୁ ଜିନିଷ ଉପରେ କାହିଁକି ଡିସିସନ୍ ନେଉନାହାନ୍ତି? ଯେତିକି ଟଙ୍କା ଆଡ଼ଭର୍ଟାଇଜ୍ରେ ଖର୍ଚ୍ଚ କରିଦେଉଛନ୍ତି ସେତିକି ଟଙ୍କାରେ ମୁଁ ଏଷ୍ଟିମେଟ୍ ଦେଇଥିଲି ପୂର୍ବ ଭିଡ଼ିଓ। ଯେଉଁମାନେ ବି ମତାମତ ଦେଉଛନ୍ତି ନା, ରାଜନୀତି ସମାଜସେବୀ ରାଜନୀତି କରିବା ଠିକ୍ ନୁହଁ, ଆପଣ ରାଜନୀତିକୁ ଆସନ୍ତୁନି, ସେମାନେ ମୋ ପୂର୍ବ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଗୋଟିଏ ଜାଗାରେ କେଉଁଠି ଲେଖି ନେଇଛି ମୁଁ ରାଜନୀତିରେ ଜଏନ୍ କରିବା ପାଇଁ ଚାହୁଁଛି, ସେଇଠି କହିଦେଉଛ ଭାଇ ରାଜନୀତି କରନ୍ତୁନି, ରାଜନୀତି ଭଲ ନାହିଁ। ଏବେ କାହିଁକି ରାଜନୀତି ଭଲ ନାହିଁ? ରାଜନୀତିର ମୁଖ୍ୟ କାମ ହେଉଛି ସମାଜସେବା, କିନ୍ତୁ ଲୋକ ଭୂଆଁ ବୁଲେଇ ଚାଲିଛନ୍ତି ସମସ୍ତଙ୍କୁ, ରାଜନେତାମାନେ ଭୂଆଁ ବୁଲାଉଛନ୍ତି ଲୋକକୁ, ସେମାନଙ୍କର କାମ ଅଲଗା କିଛି ବୋଲି ଦେଖାଉଛନ୍ତି, କିନ୍ତୁ ରାଜନୀତି ମାନେ ସେ ରାଜାଙ୍କର ନେତା, ରାଜା ଯେମିତି ଦେଶର ପ୍ରଜାମାନଙ୍କର ମଙ୍ଗଳ କଥା, ଭଲମନ୍ଦ କଥା ବୁଝନ୍ତି, ସେମାନେ ଠିକ୍ ସେମିତି ବୁଝିବା ଦରକାର। ସେମାନେ ଲୋକଙ୍କୁ ଭୂଆଁ ବୁଲେଇଛନ୍ତି, କାହିଁକି ନା ଆମ ଦେଶର ଜନତା ବି ପୁରା ଭକୁଆ, ଭକୁଆକୁ ଭକୁଆ ବନେଇ ଚାଲିଛନ୍ତି, ଆଉ ବେଶୀ ଭକୁଆ ହୋଇ ରୁହନ୍ତୁନି, ଆମ ଦେଶ ଦୁର୍ନୀତି ଆଡ଼କୁ ଯାଉଛି, ଥରେ ମୋ ଉପରେ ଭରସା କରି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ସବୁକିଛି ପରିବର୍ତ୍ତନ, କାହିଁକିନା ହାରିବାର ମୋର ଭୟ ନାହିଁ କି ଜିତିବାର ମୋର ଲାଳସା ବି ନାହିଁ। ମୁଁ ପ୍ରକୃତରେ ଚାହୁଁଛି ଦେଶରେ କିଛି ପରିବର୍ତ୍ତନ, ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଯିଏ ଦେଖିକି ୟାକୁ ସେୟାର ନ କରିଛି ପ୍ରକୃତରେ ସେ ଗୋଟେ ଦେଶଦ୍ରୋହୀ।
ସେ କେବେ ତା ଲାଇଫ୍ରେ ଭାରତ କଥା ଚିନ୍ତା ବି କରିନି କି ଆଗକୁ ସେ କରିବି ପାରିବନି। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାରତ ମାତାର ରାଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ ଅନୁରୋଧ କରି କହୁଛି ଆମେ ଜିତିବା ଦରକାର, ଆମର ପାର୍ଟି ହେବା ଦରକାର, ଆମେ ଜିତିବା ଦରକାର, ଆମେ ଲଢ଼େଇ କରିବୁ, ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ, ଗୋଟେ ଖୁସିର ଭାରତ ହୋଇପାରିବ, ଭାରତ ଆମେରିକାଠୁ ବି ବହୁତ ଶୀଘ୍ର ଆଗକୁ ଯାଇପାରିବ। ବହୁତ ଗୁଡ଼ାଏ ସିଷ୍ଟମ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିବ, ତାକୁ ଲାଗୁ କରିବାକୁ ପଡ଼ିବ, ଆଉ ସେଇଟା ସମ୍ଭବ, ଯଦିଓ କଠିନ କିନ୍ତୁ ସମ୍ଭବ। ଆପଣମାନଙ୍କୁ ଅନୁରୋଧ ବହୁତ ମାତ୍ରାରେ ସେୟାର କରନ୍ତୁ, ଘରେ ଘରେ କଥା ପହଞ୍ଚାନ୍ତୁ, ଆଉ ଆମ ଦଳକୁ ସପୋର୍ଟ କରନ୍ତୁ। ଆମ ଦଳର ନାଁ ହେଉଛି ଭାରତୀୟ ମାନବପ୍ରେମୀ ସେବା ପାର୍ଟି। ଏଠି କେବଳ ମାନବପ୍ରେମୀ ହିଁ ରହିପାରିବେ, ଯିଏକି ଦରକାର ପଡ଼ିଲେ ନିଜ ଦେଶ ପାଇଁ, ନିଜ ଦୁନିଆ ପାଇଁ, ସମାଜ ପାଇଁ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ଥିବେ। ଜୟ ଭାରତ, ଜୟ ହିନ୍ଦ।